ଫୁଟିଛି ତାଜା ତାଜା ଛତୁ, ଭାରି ସାରା ଛତୁମୟ। କିଏ ଛତୁ ବେଡ୍ ଉପରେ ପାଣି ସିଞ୍ଚନ କରୁଛି, ତ କିଏ ଫୁଟିଥିବା ଛତୁକୁ ସଂଗ୍ରହ କରୁଛି, ଆଉ କିଏ ନଡ଼ା ଉପରେ ଘୋଡ଼ାଇ ଦେଉଛି ପଲିଥିନ। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏମାନେ ଜଣେ ଜଣେ ବିଧବା ମହିଳା। 250 ବେଡ୍ରେ ତିଆରି ହୋଇଥିବା ଏ ଛତୁ ଉତ୍ପାଦନ କେନ୍ଦ୍ରରେ ନିଜ ନିଜର କାମରେ ଲାଗି ପଡ଼ିଛନ୍ତି ଏମାନେ। ଛତୁ ଫାର୍ମ ଭିତରେ ଥିବା ଏ 10 ଏକାକୀ ମହିଳା ହେଉଛନ୍ତି ଜଣେ ଜଣେ ଅସହାୟ ନିରୀହା। କିଏ ନିଜ ସ୍ୱାମୀଙ୍କୁ ହରାଇଛି, ତ ଆଉ କିଏ ଅସହାୟ ଅବସ୍ଥାରେ ଥିବା ଭିନ୍ନକ୍ଷମ ପରିବାରର ସଦସ୍ୟ। ଆର୍ଥିକ ଅନଟନ ଭିତରେ ସାଂସାରିକ ଜୀବନ ଅତିବାହିତ କରୁଥିବା ଏହି ମହିଳାଙ୍କୁ ଏକତ୍ରିତ କରି ଆରମ୍ଭ କରାଯାଇଛି ଜୟ ଜଗନ୍ନାଥ ଛତୁ ଉତ୍ପାଦନ ଓ ତାଲିମ କେନ୍ଦ୍ର। ଆମେ 10 ମା ମିଶିଛୁ, ଛତି ଚାଷ କରୁଛୁ, ଆର୍ ଛତି ବି ବେଡ୍ ବି ପକଉଛୁ, ପାନ୍ ବି ଧରୁଛୁ, ନଡ଼ା ବି ଛାନୁଛୁ, ବେସନ ବି ଦେଇକରି ମୁଜି ବି ସବୁ ଇଟା ହତା କରିକିରି ପକଉଛୁ। ଛତିକେ ଘିଚି କରି ଅଧା ଲୋକ ଓଜନ ବି କରୁଛୁ, ମାର୍କେଟ ବି ଯିବାର ବି ନେଇ ପଡ଼ବାର, ଝନେ ଆସିକରି ଘରକେ ନେଇକରି କିଲୋ 200 ଲେଖାନ୍ ଆମେ ବିକି କରି ଆମେ ସେ ଦଶୀ ମା ସେ ପଇସାକେ ଭାଗ କରିକରି ଅଧା ମୁଜି ବଦଳା ପଇସା ରଖିକରି ଆମେ ଇଏ ଦିନ ଭଲସେ ଚଲୁଛୁ। ମାସେ ହେଲାନ ଏଇଟା ଆମେ ଛତି ଚାଷ କରୁଛୁ, ରିଆର ତରଫରୁ ଆମକୁ ଆଜ୍ଞାମାନେ ଦେଇଛନ୍। ଆମେ ଏଇଟା 1500-2000 ଗଲେ ବିକୁଛୁ, କାହିଁକିନା 3-4 ଗଲେ ବାହାରୁଛେ। ଆମେ ସବୁ ଚାକିରି ଏଇଟା ମେସି କରି ଦଶି ମା ଗୋଟେ ମେଲ ହେଇକରି ଏଇଟା ଆମେ କରୁଛୁ। ଆମେ ନିହାତି ତରଫରୁ ହତା 10 ଲୋକ ମେସିଛୁ, ଆମେ ହତା ଦେଇଛନ୍ ଆଜ୍ଞାମାନେ ହତା ନିହାତି ତରଫରୁ ଛତି ଚାଷ କରବାର୍ ଲାଗି ଆମକୁ ଛୁଆମାନଙ୍କୁ ହତା ପୁଷ୍ପ ପାଲ୍ବ ଖରା ତରାରେ ତମେ ଅତି ପସନ୍ଦ କରବ ନେଇ ବୋଲିକରି ଆମେ ନଡ଼ା ଦେଇକରି ନଡ଼ା ହତା କରିକରି ନଡ଼ା ପାନ୍ ବୁତୁରଉଛୁ, ଚୁନ୍ ଦେଇକରି ତାହିଁ ପରେ ପକଉଛୁ ମିଜି ଦେଇକରି। ସୁବର୍ଣ୍ଣପୁର ଜିଲ୍ଲା ମଲ୍ଲିକମୁଣ୍ଡା ପଞ୍ଚାୟତର ଗଡ଼ିଆ ଗାଁରେ ଏକ୍ସନ୍ ଏଡ୍ ଓ ରେୟାର୍ର ସହଯୋଗରେ ଆରମ୍ଭ କରିଛନ୍ତି ଏହି ଛତୁ ଉତ୍ପାଦନ ଓ ତାଲିମ କେନ୍ଦ୍ର। ଏହି ଅନୁଷ୍ଠାନମାନଙ୍କ ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହା ସହ ଛତୁ ଚାଷ ପାଇଁ ଆବଶ୍ୟକ ଆନୁଷଙ୍ଗିକ ବ୍ୟବସ୍ଥା ସଂସ୍ଥା ପକ୍ଷରୁ କରାଯାଇଛି। ଏଥିପାଇଁ ମହିଳାମାନଙ୍କ ଜୀବନ ଜୀବିକା ଆଗକୁ ବଢ଼ିପାରିଛି, ସେମାନେ ନିଜେ ଆର୍ଥିକ ଭାବେ ସ୍ୱଚ୍ଛଳ ହେବା ସହ ପରିବାର ପ୍ରତିପୋଷଣ କରିପାରୁଛନ୍ତି। 2 ତଳେ ଆରମ୍ଭ କରିଥିବା ଛତୁ ଫାର୍ମରୁ ଦିନକୁ 4-5 ଟଙ୍କା ଆୟ କରୁଛନ୍ତି। ଜୟ ଜଗନ୍ନାଥ ପ୍ରଡ୍ୟୁସର ଗ୍ରୁପର ମାମାନଙ୍କୁ ମୁଁ ବହୁତ ଶୁଭେଚ୍ଛା ଦେବି। ଆଜି ସେମାନେ ବହୁତ ସକ୍ସେସଫୁଲ ଗୋଟେ ଛତୁର ପ୍ରଡକ୍ସନ ଆଉ ଟ୍ରେନିଂ ସେଣ୍ଟର ଏଷ୍ଟାବ୍ଲିଶ ଏଠି କରିଛନ୍ତି, ଆକ୍ସନ୍ ଏଡ୍ ଆଉ ରେୟର ସାହାଯ୍ୟ ରହୁଛି। ମୁଁ ତାଙ୍କୁ ବହୁତ ଇଏ ବି ତାଙ୍କୁ ବହୁତ ବେଷ୍ଟ ଅଫ୍ ଲକ୍ ବି କହିବି, ଏବଂ ମୁଁ ଏବେ କଥା ହେଇଥିଲି କି ଆମେ ଏ ପ୍ରକାର ଯେଉଁ ଛତୁର ଭେରାଇଟି ସେମାନେ କରୁଛନ୍ତି, ଆହୁରି ବି ବହୁତ ଭେରାଇଟି ଅଛି ଯାହା ପାଇଁ କି ବେଶୀ ରିଟର୍ନ ସେମାନେ ପାଇପାରିବେ। ଆଜି ଗଡ଼ିଆରେ ଆମେ ଗୋଟେ ଛତୁ ଉତ୍ପାଦନ କେନ୍ଦ୍ରର ଉଦ୍ଘାଟନ କାର୍ଯ୍ୟକ୍ରମ ରଖିଛୁ, ଏବଂ ଏଥିରେ ପ୍ରାୟ 10 ଏକାକୀ ମହିଳା ଏକତ୍ରିତ ହୋଇକରି ଛତୁ ଚାଷ ଆରମ୍ଭ କରିଛନ୍ତି। ଆକ୍ସନ୍ ଏଡ୍ର ଆର୍ଥିକ ସହାୟତାରେ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରେୟାର୍ର ସହଯୋଗରେ ଏ କାର୍ଯ୍ୟକ୍ରମଟି ହୋଇଛି, ଏବଂ ପାଖାପାଖି ଏଥିରେ ଯେଉଁଭଳି ଭାବରେ ଛତୁ ଉତ୍ପାଦନର ବ୍ୟବସ୍ଥା ଆଗାମୀ ଦିନରେ ହେବାର ପ୍ରୟାସ କରାଯାଉଛି ଯେ 40-50 ଛତୁ ଯେମିତି ବାହାରି ପାରିବ ପ୍ରତ୍ୟେକ ଦିନ। ଗଡ଼ିଆ ଗାଁର 8 ବିଧବା ମହିଳା ଓ 2 ଭିନ୍ନକ୍ଷମ ପରିବାରର ମହିଳାଙ୍କୁ ନେଇ ଗଠନ ହୋଇଛି ଜୟ ଜଗନ୍ନାଥ ଛତୁ ଉତ୍ପାଦନ ଓ ତାଲିମ କେନ୍ଦ୍ର। ସ୍ୱେଚ୍ଛାସେବୀ ଅନୁଷ୍ଠାନ ରିୟାର୍ ଓ ଆକ୍ସନ୍ ଏଡ୍ର ମିଳିତ ସହଯୋଗ ଯୋଗାଇ ଦିଆଯାଉଛି। କେବଳ ଛତୁ ଫାର୍ମ ନୁହେଁ, ତାଲିମ କେନ୍ଦ୍ର କରି ବେଶ୍ ଚର୍ଚ୍ଚାରେ ରହିଛନ୍ତି ଏହି ମହିଳା ଗୋଷ୍ଠୀ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ବି ସ୍ୱାବଲମ୍ବୀ କରିବା ପାଇଁ ତାଲିମ ଦେଉଛନ୍ତି। ଏନେ ଏକ ତାଲିମ କେନ୍ଦ୍ର ଜିଲ୍ଲାପାଳ ଆବୋଲି ସୁନି ନରୱାନେ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ଏହି ମହିଳାମାନଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ସୁଜନନ ଦାସ ମଧ୍ୟ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।